ଦେଖନ୍ତୁ ଆଇଏଲ୍ଓ ଯୋଉ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯୋଉ ଡାଟା ପବ୍ଲିଶ କରିଛି ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ସେଥିରେ ଓଡ଼ିଶା ହେଉଛି ଯେତେ ଗୁଡ଼ିଏ ଇଣ୍ଡିକେଟରକୁ ନେଇକି ସେମାନେ କରିଛନ୍ତି କାଟାଗୋରିରେ ସବୁଥିରେ ଓଡ଼ିଶା ତଳେ ଅଛି। ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଫ୍ ଏଜୁକେଟେଡ୍ ୟୁଥ୍ ମାନେ ଶିକ୍ଷିତ ଯୁବକମାନଙ୍କ ଭିତରେ ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ମାନେ ଓଡ଼ିଶାରେ ଦେଶରେ ଯେଉଁ ଶିକ୍ଷିତ ବେକାର ଅଛନ୍ତି ଯେଉଁ ଷ୍ଟେଟ୍ ୱାଇଜ୍ ସେମାନେ କରିଛନ୍ତି ସେଥିରେ ଓଡ଼ିଶାରେ ହେଉଛି ଶିକ୍ଷିତ ଯୁବକ ଅଧିକ ବେକାର। ଏବଂ ଏ କଥା 2005 ଓଡ଼ିଶା ତଳ ଆଡ଼େ ପ୍ରଥମ ଥିଲା, 2012 19 ଏବଂ 2022 ଏ 4 ବର୍ଷର ଯେଉଁ କମ୍ପାରିଜନ ଡାଟା କରିଛନ୍ତି ସେଥିରେ ମଧ୍ୟ ଓଡ଼ିଶା ସବୁଠୁ ତଳ ସ୍ଥାନରେ ଅଛି। ଏବଂ ଓଡ଼ିଶାରେ ଅଲ୍ ଇଣ୍ଡିଆ ଆଭରେଜ୍ ଠାରୁ ପାଖାପାଖି 20% ଅଧିକା ଓଡ଼ିଶାରେ ଶିକ୍ଷିତ ବେକାର ଅଧିକାର। ଏବଂ ଆଉ ଗୋଟେ ହେଲା ଯେଉଁ ଏମ୍ପ୍ଲୟମେଣ୍ଟ କଣ୍ଡିସନ ଇଣ୍ଡେକ୍ସ ମାନେ ଦେଶରେ ବା ରାଜ୍ୟରେ ଏମ୍ପ୍ଲୟମେଣ୍ଟ କଣ୍ଡିସନ କ'ଣ ଅଛି, ସ୍ଥିତି କ'ଣ ଅଛି, ସେଥିରେ ମଧ୍ୟ ଓଡ଼ିଶା କ୍ରମାଗତ ଭାବରେ ତଳେ ରହୁଛି। ମାନେ ଓଡ଼ିଶାରେ ବେକାରୀ ହାର, ଅନଏମ୍ପ୍ଲୟମେଣ୍ଟ ରେଟ୍ ହାର ସାମଗ୍ରିକ ଭାବରେ ଏଜୁକେଟେଡ୍ ଅନଏଜୁକେଟେଡ୍ ମେଲ୍ ଫିମେଲ୍ ଏ ସବୁକୁ ମିଶେଇକିରି ଯେଉଁ ଡାଟା କରାଯାଇଛି ସେଥିରେ ବି ଓଡ଼ିଶା ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ସର୍ବାଧିକ ଅଛି, ଏମ୍ପ୍ଲୟମେଣ୍ଟରେ ସବୁଠୁ କମ୍ ଅଛି। ଯେତେବେଳେ ଯେଉଁ 22 ରାଜ୍ୟକୁ ନେଇ ସେମାନେ ଡାଟା ତିଆରି କରିଛନ୍ତି, ଏ 22 ରାଜ୍ୟରୁ ଓଡ଼ିଶା ଦୁର୍ଭାଗ୍ୟ ସହିତ କହିବାକୁ ପଡୁଛି ପ୍ରାୟ ସବୁ ଇଣ୍ଡିକେଟରରେ ଓଡ଼ିଶା 22ତମ ସ୍ଥାନରେ ଅଛି। ଏଠି 24 ବର୍ଷର ଗୋଟେ ନିରବଚ୍ଛିନ୍ନ ସରକାର ଅଛି। ଓଡ଼ିଶାରେ ନ୍ୟାଚୁରାଲ ରିସୋର୍ସେସ କୁହନ୍ତୁ, ଖଣି କୁହନ୍ତୁ, ଆମର ଟୁରିଜିମ ପାଇଁ ଅନେକ ସ୍କୋପ ଅଛି। ଓଡ଼ିଶାର ଆର୍ଥିକ ସ୍ଥିତି ଆଜି ଦିନରେ ବଜେଟ୍ରେ 40,000 କୋଟି ଟଙ୍କାର ବଳକା ବଜେଟ୍ ହେଉଛି। ଏ ସବୁ ଥିବା ସତ୍ତ୍ୱେ ରାଜ୍ୟ ସରକାର ମଧ୍ୟ ମେକ୍ ଇନ୍ ଓଡ଼ିଶା 3-3ଟି କରିସାରିଲେଣି, ଏତେ ପ୍ରକାର ଇଣ୍ଡଷ୍ଟ୍ରିଆଲ ସ୍କୋପ ଥିବା ସତ୍ତ୍ୱେ ମଧ୍ୟ ବଟ୍ ଅନଫର୍ଚୁନେଟଲି ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ବେକାରୀ ହାର କମୁନାହିଁ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟର ହାର ବଢ଼ୁନାହିଁ, ଅନଏମ୍ପ୍ଲୟମେଣ୍ଟର ରେଟ୍ର ହାର ଦିନକୁ ଦିନ ବଢ଼ୁଛି। ତେଣୁ ଏଇଟା ହିଁ ବୋଧହୁଏ 24 ବର୍ଷର ସରକାରର ସବୁଠାରୁ ଦୁର୍ବଳ ଦିଗଟି ସେ ଦର୍ଶାଉଛି।